ସହିତ ଯିଏ ଯେତେ ବି ଭୁଲ କରୁନା କାହିଁକି, କାହିଁକି କେଜାଣି ତା ଉପରେ ମୁଁ ବେଶୀ ରାଗିପାରେନି। ହଁ, ରାଗେ, କିନ୍ତୁ ବେଶୀ ଟାଇମ୍ ରାଗିପାରେନି। ସେମାନେ ମୋ ଉପରେ ରାଗନ୍ତି, ହେଲେ ମୁଁ ତାଙ୍କ ଉପରେ ରାଗିପାରେନି। କ'ଣ ପାଇଁ କେଜାଣି ମୁଁ ଜାଣିନି, କିନ୍ତୁ ମୋତେ ବେଶୀ ଟାଇମ୍ ରାଗିବା ପାଇଁ ଭଲ ଲାଗେନି। ଆଜିର ମଣିଷ କାଲିକି ନାହିଁ, ରାଗିକି ବା କ'ଣ କରିବି? ଏଇଟା ମୋ ମନର ବାସ୍ ଗୋଟେ ଛୋଟ କଥାଟିଏ ଥିଲା, ଆପଣମାନଙ୍କ ସହିତ ସେୟାର କରିଦେଲି ଆଉ ମୋତେ ଭଲ ଲାଗିଲା। ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଆମ ଘରକୁ ଆସିଛି, ତ ଏବେ ଆମ ଘରେ ଅଛି। ଯେହେତୁ ମୋ ଭାଉଜର ଏବେ 7 ମନ୍ଥସ୍ ହେଲାଣି, ତ ତାକୁ ଟିକେ କାମରେ କେତେବେଳେ କେତେବେଳେ ହେଲ୍ପ କରିଦେଉଛି, କାହିଁକିନା ମୋତେ ବି ବସିଲେ ଭଲ ଲାଗୁନି। ଆଉ ଏମିତିରେ ମୋତେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ବେଳେବେଳେ ଟିକେ ହେଲ୍ପ କରିଦେଉଛି ତାକୁ। ବର୍ଷା ପାଇଁ ବାହାରକୁ ତ ଆମେ ଯାଇପାରୁନୁ, ଯାହା ଘର ଭିତରେ ମୁଁ ସବୁ ଭିଡ଼ିଓ ବନେଇଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଜି ଖାଇବାରେ ଆମର ହେଇଥିଲା ଭାତ, ଡାଲମା, ତା ସହିତ ପୋଟଳ ଆଳୁ ଭଜା ଆଉ ଛତୁ ବେସର। ତାପରେ ମୁଁ ଖାଇ ଦେଇକି ଯାଇଥିଲି ଛାତ ଉପରକୁ। ଛାତ ଉପରେ ଦେଖେ ତ ଆମର ବହୁତ ଛତୁ ଆସିଥିଲା। ଆଉ ଏ ଛତୁ ଦେଖିକି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଏ ଛତୁ ମୋର ବହୁତ ଫେବରାଇଟ୍। ଏ ଛତୁର ନାଁ କ'ଣ, କମେଣ୍ଟରେ ନିଶ୍ଚୟ କହିବେ।